ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ପିଏମ୍ କିଷାନ କିସ୍ତି ଟଙ୍କାକୁ ନେଇ ଆସିଲା ନୂଆ ଅପଡ଼େଟ୍ ବା ମେସେଜ୍। ଆପଣମାନେ କିସ୍ତି ଟଙ୍କା ତ ପାଉଥିବେ, ସେଇ କିସ୍ତି ଟଙ୍କାର ଅପଡ଼େଟ୍ଟେ ଆସିଛି। ଚାଲ ଜାଣିବା। ଯଦି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଏଇଭଳି ଇନଫର୍ମେସନ୍ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। କେନ୍ଦ୍ର କୃଷି ମନ୍ତ୍ରୀଙ୍କର ସୂଚନା, ପିଏମ୍ ଟଙ୍କାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନା ସରକାରଙ୍କ ଦ୍ୱାରା କୃଷିମାନଙ୍କୁ ନିରନ୍ତର ସୁବିଧା ଯୋଗାଇ ଦେଉଛନ୍ତି। ସେମାନଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ କିସ୍ତି ପ୍ରଦାନ କରାଯାଉଅଛି, ଯାହାଦ୍ୱାରା ଫସଲ ଜନିତ କ୍ଷୟକ୍ଷତିକୁ ନେଇ ବିଶେଷ ଚିନ୍ତିତ ରହୁଛନ୍ତି ଚାଷୀ ଭାଇ। ସରକାରଙ୍କ ଫସଲ ବୀମା ମଧ୍ୟ ଯୋଗାଇ ଦିଆଯାଉଛି। ପିଏମ୍ କିଷାନ 15ତମ କିସ୍ତି ଆକାଉଣ୍ଟରେ ଜମା ହୋଇଯାଇଛି। ବର୍ତ୍ତମାନ ସେମାନେ 16 ନମ୍ବର କିସ୍ତି ପାଇଁ ଅପେକ୍ଷାରେ ଅଛନ୍ତି। ବଜେଟରେ ସରକାର ପିଏମ୍ କିଷାନ ବୃଦ୍ଧି ନେଇ ଆଲୋଚନା ଚାଲିଥିଲା ମଧ୍ୟ କୌଣସି ଘୋଷଣା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ କିସ୍ତି ଆସିବାର ପୂର୍ବରୁ ଏହି ଟଙ୍କାକୁ ବୃଦ୍ଧିକୁ ନେଇ ଆଲୋଚନା କରାଯାଇଥିଲା ମଧ୍ୟ ଏହାକୁ ନେଇ ବଡ଼ ଖବର ଆସିଛି। ପିଏମ୍ କିଷାନ ଟଙ୍କା ହେବନି ବୃଦ୍ଧି ବୋଲି ଖବର ଆସିଛି, ଯାହାକୁ ଜାଣିଲା ପରେ କୃଷକ ଅତି ଦୁଃଖିତ ହୋଇଯିବେ, କାହିଁକି ନା ଏଥିରେ ଚାଷୀ ଭାଇଙ୍କର ଦୁଃଖ ଖବର, ବଢ଼ିବନି ପିଏମ୍ କିସ୍ତି ଟଙ୍କା। ଏଇ ଜାଗାରେ ଦେଖିପାରୁଥିବେ, ଏଭଳି ସୂଚନା ଆସିଛି। ବଢ଼ିଥିଲେ ଭଲ ହୋଇଥାନ୍ତା, କିନ୍ତୁ ବଢ଼ିପାରିବ ନାହିଁ ବୋଲି ଏହି ମେସେଜଟି ଆସିଛି। ଯେମିତି ପାଉଥିଲେ ସେମିତି କିସ୍ତିଟା ମିଳିବ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ, ଏଭଳି ସୂଚନା ରହୁଅଛି।